ମହାଶିବରାତ୍ରି ଦେବଦେବ ମହାଦେବଙ୍କ ଜପ, ତପ, ଧ୍ୟାନ ଏବଂ ଉପାସନାର ଦିନ। ଏହି ମହାଶିବରାତ୍ରି ବ୍ରତ କାଷ୍ଠା ଓ ନିଷ୍ଠାପୂର୍ବକ ପାଳନ କରିବା ଦ୍ୱାରା ମହାଦେବଙ୍କ ଠାରୁ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ବର୍ଷ ତମାମ ମହାଦେବଙ୍କ ଉପାସନା ଦ୍ୱାରା ଯେଉଁ ବର ମିଳିପାରିନଥାଏ, ମାତ୍ର ଏହି ଗୋଟିଏ ଦିନ କାଷ୍ଠା ଓ ନିଷ୍ଠାପୂର୍ବକ ପାଳନ କରିବା ଦ୍ୱାରା ତାଠାରୁ ଅଧିକ ମହାଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ତେବେ ସଂକ୍ଷେପରେ ସେସବୁ ଜାଣିବା ପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ କରିବି। ମହାଶିବରାତ୍ରିର ପୂର୍ବ ଦିନ, ଠିକ୍ ପୂର୍ବ ଦିନ ଆମକୁ ଏକବାର କରିବାକୁ ପଡ଼ିବ। ଏକବାର ନିଶ୍ଚିତ କରିବେ ବ୍ରତଧାରୀମାନେ। ଗୋଟିଏ ଥର ହବିଷାନ୍ନ ଗ୍ରହଣ କରିବେ। ଦିନ ସାରା ଶିବଙ୍କୁ ଜପ ଏବଂ ଧ୍ୟାନ କରିପାରିବେ। ଦିନଟିକୁ ଆପଣ ଏହିପରି ଏକବାର ଦିନଟିକୁ ଶିବମୟ କରିପାରିବେ। ପରଦିନ ଅର୍ଥାତ୍ ଶିବରାତ୍ରି ଦିନ ଆପଣଙ୍କୁ ସକାଳୁ ଶିବଙ୍କୁ ସ୍ମରଣ କରି ଦିନ ଆରମ୍ଭ କରିବାକୁ ହେବ। ଏହା ସହିତ ମହାଦେବଙ୍କ ମନ୍ଦିରରେ ବା ନଚେତ୍ ଘରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ମଧ୍ୟ ବହୁତ ଭଲ, ଦୀପଟିଏ ଜାଳି ହାତରେ ପାଣି ନେଇ ମହାଶିବରାତ୍ରି ବ୍ରତ ପାଳନ କରିବା ପାଇଁ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ଏହି ଦିନ ଚେଷ୍ଟା କରିବେ କଳା ରଙ୍ଗର ବସ୍ତ୍ର ନ ପିନ୍ଧିବା ପାଇଁ। ମହାଶିବରାତ୍ରିର ପ୍ରତ୍ୟେକ ପ୍ରହରରେ ମହାଦେବଙ୍କର ପୂଜାର୍ଚ୍ଚନା କରିବା ଏବଂ ଜଳାଭିଷେକ କରିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଅସୁବିଧା ରହିଛି, ପ୍ରତ୍ୟେକ ପ୍ରହରରେ ଆପଣ ମନ୍ଦିର ଯାଇପାରୁନାହାନ୍ତି, ତେବେ ଘରେ ବା ଯଦି ବି ଘରେ ବି ସମ୍ଭବ ହେଉନାହିଁ ଆପଣଙ୍କୁ ଭୌତିକ ପୂଜା କରିବା ପାଇଁ, ତେବେ ଆପଣ ମାନସିକ ଜପ ମଧ୍ୟ କରିପାରିବେ, ମାନସିକ ପୂଜା ମଧ୍ୟ କରିପାରିବେ, ଆପଣ ଧ୍ୟାନ କରିପାରିବେ। ମହାଦେବଙ୍କ, ଦେବାଧିଦେବ ମହାଦେବଙ୍କୁ ମାନସିକ ପୂଜା ଦ୍ୱାରା ଖୁବ୍ ଶୀଘ୍ର ପ୍ରସନ୍ନ କରାଯାଏ ବୋଲି ବିଶ୍ୱାସ ରହିଛି। ବେଲପତ୍ର ଅର୍ପଣ, ଜଳାଭିଷେକ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ଅର୍ଥାତ୍ ନମ ଶିବାୟ, ଏହି ଜପର ବିଶେଷ ମହତ୍ତ୍ୱ ଏହି ଦିନ ରହିଛି। ଏହା ସହିତ ନିର୍ଜଳ ଉପବାସ ମଧ୍ୟ କରିବାକୁ ପଡ଼ିଥାଏ। ବାଲ୍ୟ, ବୃଦ୍ଧା, ରୋଗୀ ଏମାନଙ୍କ ପାଇଁ ଟିକେ କୋହଳ ନିୟମ ରହିଛି। ଫଳାହାର, ଶାଗୁ, ଦହି ସରବତ ଏସବୁ ସେମାନେ ଗ୍ରହଣ କରିପାରିବେ, କିନ୍ତୁ ଅନ୍ନ ଗ୍ରହଣ ନିଷେଧ। ଏହି ଜାଗର ବ୍ରତରେ ବା ମହାଶିବରାତ୍ରି ବ୍ରତରେ ଅନ୍ନ ଗ୍ରହଣ କରିବେ ନାହିଁ। ଉଜାଗର ରହି ମନ୍ତ୍ର ଜପ କରି ଦୀପ ଜାଳିବା, ଶିବଙ୍କୁ ଧ୍ୟାନ କରିବା ହେଉଛି ଏହି ବ୍ରତର ବିଶେଷ ନିୟମ। ତେଣୁ ଚେଷ୍ଟା କରିବେ ଦିନ ହେଉ ବା ରାତି, ଆପଣ ଆଦୌ ନିଦ୍ରା ଯିବେ ନାହିଁ। ମହାଶିବରାତ୍ରିର ପରଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରି ପାଦୁକ ପାଇଲା ପରେ ଆପଣ ଜଳ ଗ୍ରହଣ କରିବେ ବା ଖାଦ୍ୟ ଗ୍ରହଣ କରିପାରିବେ। ମାତ୍ର ସନ୍ଧ୍ୟା ପରେ ଚନ୍ଦ୍ର ଦର୍ଶନ କରିସାରିଲା ପରେ ନିଦ୍ରା ଯାଇପାରିବେ। ଜାଗରର ପରଦିନ ମହାଶିବରାତ୍ରି ବ୍ରତରେ ଏତିକି ନିୟମ ତ ନିଶ୍ଚିତ ପାଳନ କରିବେ।